ତାଲାବନ୍ଦ ଯୋଗୁଁ ଦୀର୍ଘ 450 କିଲୋମିଟର ଚାଲି ଚାଲି ଘରକୁ ଗଲେ ଶ୍ରମିକ। ଶ୍ରମିକମାନେ କଟକ ସହରସ୍ଥିତ ଆଠଗଡ଼ ଅଞ୍ଚଳରେ ପକ୍କା କାମ କରୁଥିବା ବେଳେ ଲକ୍ଡାଉନ୍ ଯୋଗୁଁ ସେମାନେ ସେଠାରେ ରହିଯାଇଥିଲେ। ତେବେ ଖାଦ୍ୟ ଅଭାବ ଯୋଗୁଁ ସେମାନେ ଚାଲି ଚାଲି ଦୀର୍ଘ 450 କିଲୋମିଟର ନିଜ ଘର କଲିକତା ମେଦିନପୁର ଅଞ୍ଚଳକୁ ଯାଉଥିବାର ଦେଖିବାକୁ ମିଳିଛି। ତେବେ ସ୍ୱର 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ 40ରୁ ଉର୍ଦ୍ଧ ଶ୍ରମିକମାନେ ଆସି ପହଞ୍ଚିଥିଲେ ଓ କିଛି ସାଧାରଣ ଲୋକେ ସେଠାରେ ଆସି ସେମାନଙ୍କୁ ଖାଦ୍ୟ ବାଣ୍ଟିଥିଲେ। ଏହାପରେ ସେମାନେ ଚାଲି ଚାଲି ନିଜ ଘରକୁ ଯାଇଥିବାର ଜଣାଯାଇଛି। ସ୍ୱରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।